ଦିନେ ସ୍ୱାମୀ ବିବେକାନନ୍ଦ ଟ୍ରେନରେ ଯାତ୍ରା କରୁଥିଲେ। ଏହି ସମୟରେ ତିନି ଜଣ ଲେଡି ଫରେନର ତାଙ୍କ ପାଖରେ ବସିଥିଲେ। ତିନି ଜଣ ଯାକ, "ଚାଲ, ଏ ସନ୍ନ୍ୟାସୀ ବାବାଙ୍କ ପାଖରୁ କିଛି ଲୁଟିବା।" ଏହି ବିଷୟରେ କଥାବାର୍ତ୍ତା ହେଲା ପରେ ତାଙ୍କର ନଜର ପଡ଼ିଲା ଯେ ଏ ବାବା ହାତରେ ଗୋଟେ ଦାମୀ ଘଡ଼ି ପିନ୍ଧିଛନ୍ତି। ତିନି ଜଣଙ୍କ ଭିତରୁ ଜଣେ କହିଲା, "ଆମକୁ ଏ ଘଡ଼ି ଦେଇଦିଅ, ନହେଲେ ଆମେ ବଡ଼ ଜୋରରେ ପାଟି କରି ଚିଲେଇବୁ ଯେ ତମେ ଆମକୁ ଖରାପ ବ୍ୟବହାର ଦେଖାଉଛ।" ଏହା ଶୁଣି ସ୍ୱାମୀ ବିବେକାନନ୍ଦ ଚୁପ୍ ରହିଲେ। କିଛି ସମୟ ପରେ ଆଉ ଥରେ ବି ସେ ଲେଡ଼ି ଜଣକ କହିଲେ, "ସେ ହାତର ଦାମୀ ଘଣ୍ଟା ଆମକୁ ଦେଇଦିଅ, ନହେଲେ ଆମେ ବଡ଼ ପାଟି କରି ଜୋର କରି ଚିଲେଇବୁ ଯେ ଏ ଲୋକଟି ଆମକୁ ଖରାପ ବ୍ୟବହାର କରୁଛି।" ତଥାପି ସ୍ୱାମୀ ବିବେକାନନ୍ଦ ଚୁପ୍ ରହିଲେ। ସେ ଲେଡି ଫରେନର ତିନି ଜଣଙ୍କ ଭିତରେ କଥାବାର୍ତ୍ତା ହେଲେ, "ଆରେ, ଏ ଲୋକଟି ବୋଧହୁଏ କିଛି ଶୁଣିପାରୁନାହିଁ। ତେଣୁ ୟାଙ୍କୁ ଗୋଟେ କାମ କର, ଗୋଟେ କାଗଜରେ ଲେଖିକି ଦେଇଦିଅ।" ଗୋଟେ କାଗଜ କାଢ଼ିଲେ, ପେନ୍ କାଢ଼ିଲେ, ତା ଦେହରେ ଲେଖିଦେଲେ, "ତମ ହାତରେ ଥିବା ଘଡ଼ିଟି ଆମକୁ ଦେଇଦିଅ, ନହେଲେ ଆମେ ପାଟି କରି ଚିତ୍କାର କରିବୁ ଯେ ତମେ ଆମକୁ ଖରାପ ବ୍ୟବହାର ଦେଖାଉଛ ବୋଲି।" ସେ ପେପରରେ ଲେଖିକି ସ୍ୱାମୀ ବିବେକାନନ୍ଦକୁ ଧରାଇ ଦେଲେ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ପେପରଟି ପାଇଲେ, ପେପରଟି ସାଙ୍ଗେ ସାଙ୍ଗେ ଭାଙ୍ଗିକିରି ନିଜ ପକେଟରେ ରଖିଦେଲେ। ତାପରେ ପାଟି ଖୋଲି କହିଲେ, "ଏଥର ତମେ ପାଟି କରି ଚିତ୍କାର କରିପାର କି ପୋଲିସ କି ଡାକିପାର।" ଏହି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ବୁଦ୍ଧି।